ପୁରାତନ ସିଟି ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଭଦ୍ରକ ଜିଲ୍ଲା ଆଗରପଡ଼ା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ 1979ରୁ 1981 ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସୀତାନାଥ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ମାଧ୍ୟମିକ ଶିକ୍ଷକ ଭାଗବତ ପ୍ରସାଦ ନାୟକ, ଜୟଦେବ ଦାସ, ଆନନ୍ଦପୁର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ରଜନୀକାନ୍ତ ପାଣିଗ୍ରାହୀ, ବରିଷ୍ଠ ଗୁରୁ ଛାତ୍ର ହୃଷିକେଶ ବେହେରା, ପୁରାତନ ଛାତ୍ର ସଂସଦର ସମ୍ପାଦକ ସୁରେନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ପୁରୁଣା ଦିନର ଅନୁଭୂତି ବାଣ୍ଟିଥିବା ବେଳେ ବର୍ତ୍ତମାନର ବିଭିନ୍ନ କାର୍ଯ୍ୟକ୍ଷେତ୍ର ଉପରେ ମତ ରଖିଥିଲେ। ଆଗାମୀ ଦିନରେ ପୁରାତନ ସଂସଦ ବୃକ୍ଷରୋପଣ, ସମାଜର ଅବହେଳିତ ଓ ଦୁସ୍ଥ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା ନେଇ ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ପରଲୋକଗତ ସାଥୀଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶ୍ୱମ୍ବର ସାହୁ ଅତିଥି ପରିଚୟ ରଖୁଥିବା ବେଳେ କୁନ୍ତଳା କୁମାରୀ ନାୟକ ପ୍ରାରମ୍ଭିକ ସଙ୍ଗୀତ ଗାନ ଓ ଶେଷରେ ରାମଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନର ସହ ସମ୍ପାଦକ ନବକିଶୋର ଜେନାଙ୍କ ଆବାହକତ୍ୱରେ ଭାଗୀରଥୀ ଦାସ, ଚିନ୍ତାମଣି ସେଠୀ, କାର୍ତ୍ତିକ ଚନ୍ଦ୍ର ସାହୁ, ଲାଲମୋହନ ମହାପାତ୍ର, ରବୀନ୍ଦ୍ରନାଥ ବେହେରା, ରଙ୍ଗାଧର ଶତପଥୀ, ରତ୍ନାକର ପଣ୍ଡା, ଅନିମା ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରି ମୁଁ ନନ୍ଦକିଶୋର ଜେନା, ଆଗରପଡ଼ା ଟ୍ରେନିଂ ସ୍କୁଲ 79-81 ମସିହା ବ୍ୟାଚ୍ର ଷ୍ଟୁଡେଣ୍ଟ। କ'ଣ କହିବେ, ଆଜି ପୁରାତନ ଛାତ୍ରମାନଙ୍କ ମିଳନ କାର୍ଯ୍ୟକ୍ରମ ନେଇ କ'ଣ କହିବେ? ଆଗରପଡ଼ା ଟ୍ରେନିଂ ସ୍କୁଲ ପୁରାତନ ଅନୁଷ୍ଠାନ। ଏଠି 1960ରୁ ଏ ଅନୁଷ୍ଠାନଟି କାର୍ଯ୍ୟ କରି ଆସୁଛି। ପରବର୍ତ୍ତୀ ସମୟରେ 2005ରେ ଆମର ଏଟା ଡାଏଟ୍ ଜିଲ୍ଲା ଶିକ୍ଷା ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ଗଠିତ ହେଲା। ଆମେ 79ରୁ 81 ମସିହା ବ୍ୟାଚ୍ର ପିଲାମାନଙ୍କୁ ନେଇକି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ଆମର ସ୍ୱର୍ଗତ ଭାଇନା, ଆମର ଯୋଗନାଥ ଭାଇ, ସେ ପରିକଳ୍ପନା କରିଥିଲେ। କିନ୍ତୁ ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଆମର ତାଙ୍କ ପରବର୍ତ୍ତୀ ଆମ ସୁରେନ୍ଦ୍ର କୁମାର ସାହୁ ଆମ ସମସ୍ତଙ୍କୁ ଏକଜୁଟ କରିକି ଏଠି ଗୋଟେ ବନ୍ଧୁ ମିଳନ ଉତ୍ସବ ପାଳନ କରିଛନ୍ତି। ଯାହା ହଉ, ଏତେ ଦିନ ପରେ ଆମେ ଆସିକି ଏଠି ସମସ୍ତେ ଏକଜୁଟ ହେଇଛୁ, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମର କେତେ ମେମ୍ବର କେତେ ଅଛନ୍ତି, କୋଉ କୋଉ ଜିଲ୍ଲାରୁ ସବୁ ଆସୁଛନ୍ତି? ଆମର ମୟୂରଭଞ୍ଜ, ଏଇ ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ, ଆମର କେଉଁଝର, ଆମର 60 ମେମ୍ବର, 50 ଜଣ ଆମର ଛାତ୍ରଛାତ୍ରୀ ଆଉ 10 ଜଣ ଆମ ଷ୍ଟାଫ୍, 60 ଜଣ ଥିଲେ। ତା ଭିତରୁ 11 ଜଣ ଆମର ଚାଲିଗଲେଣି, ଆଉ ନାହାନ୍ତି। ଆଉ ଯାହା ହଉ, ଆମେ ଯେତିକି ଜଣ ଅଛୁ, ଏକଜୁଟ ହେଇକି ସମସ୍ତେ ଆସିକି ଏଠି ପହଞ୍ଚିଛୁ, ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଠି ଶେଷ ପର୍ଯ୍ୟନ୍ତ ରହିକି ଆମ ଅନୁଷ୍ଠାନ ଯେଉଁ ଫଙ୍କସନ୍ଟି ହେଉଛି ସହଯୋଗ କରିବେ। ମୋ ନାଁ ରାମଚନ୍ଦ୍ର ଜେନା। ମୁଁ ଏଇ ଆଗରପଡ଼ା ଏସ୍ ଟି ଏସ୍ ପି ସ୍କୁଲର ପୁରାତନ ଛାତ୍ର। 1979ରୁ 81ରେ ପାସ୍ କରି ଯାଇକି ଚାକିରି କରିକି ରିଟାୟାର୍ଡ ହେଲା ପରେ ମୁଁ ପୁଣି ଏ ଜାଗାକୁ ଆଜି ଆସିଛି। ଆମର ଏକ କେତେ ଖୁସି ଅଛନ୍ତି ଆପଣ, ବନ୍ଧୁ ମିଳନ ସମସ୍ତଙ୍କୁ ଏକତ୍ରିତ ହେଇଛନ୍ତି ଗୋଟେ ଜାଗାରେ? ଯାହା ହଉ, ସମସ୍ତ ବନ୍ଧୁ ଏକଜୁଟ ନ ହେଇପାରିଲେ ମଧ୍ୟ ଯେତିକି ବନ୍ଧୁ ଥିଲେ, କର୍ମଠ ସବୁ ଆସିକି ପହଞ୍ଚିବାରୁ ଆମେ ସମସ୍ତେ ଖୁସି। ଏବଂ ଏଠୁ ମଧ୍ୟ କିଛି ପିଲାଙ୍କୁ ଆମେ ଆମ ଶିକ୍ଷକ ବନ୍ଧୁମାନଙ୍କୁ ଦେବାର ଥିଲା, କିନ୍ତୁ ସେ ସୁଯୋଗଟା ହେଇପାରିଲାନି। ସମୟ ଅତିକ୍ରାନ୍ତ ହେଲାଣି, ଶୀତ ଦିନ, ସେଇଥିପାଇଁ ଆମେ ଆଉ କାହାରି କିଛି ନ କହି ଆମେ ବନ୍ଧୁ ମିଳନ ହିସାବରେ ଖୁସି ମନେଇକି ଯିବାକୁ ପକଉଛୁ। ମ୍ୟାଡ଼ାମ, ଆପଣ ପରିଚୟଟା? ମୁଁ ଅନିମା ନାୟକ, ଘର ଏଇ ଆଗରପଡ଼ା, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍ ଭୁବନେଶ୍ୱରରେ ରହୁଛୁ। ଆଉ ଆମେ 79ରୁ 81 ପର୍ଯ୍ୟନ୍ତ ଟ୍ରେନିଂ ବ୍ୟାଚ୍ ଥିଲୁ। ଆଜି ଯେଉଁ ଚାଲିଛି ଏଇ ଯେଉଁ ପ୍ରୟାସ, ବହୁତ ଖୁସି ଲାଗୁଛି। ଆଉ ଆମେ ଭାବିନଥିଲୁ ଆମେ ସମସ୍ତେ ଏକତ୍ରିତ ହେଇପାରିବୁ ବା ଏତେ ବଡ଼ ଇଏ। ଯାଉ, ଯେଉଁମାନଙ୍କର ପ୍ରତିଷ୍ଠାରେ ହେଇଛି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ। ଚାଲିଛି ଏଇ ମାନେ ସମସ୍ତେ ଖୁସି, ସମସ୍ତେ ଖୁସି। ସବୁ ଭାଇମାନେ, ଭଉଣୀମାନେ ବହୁତ ଖୁସି ଅଛନ୍ତି ଏଇ ଯୋଉ ପ୍ରଚେଷ୍ଟା ଫଳରେ।